ସେମାନଙ୍କ ପ୍ରତି ତାହା ଜୀବନ ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ। ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ। ଆଜ୍ଞା ହେଲେ କଣ ସେଟା? କଣ ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି ଆଉ ଆପଣଙ୍କର ସର୍ବାଙ୍ଗରେ ସୁସ୍ଥତା ଆସିପାରି ନାହିଁ? କଣ ଆଜ୍ଞା ସେଟା? ଲେଟ୍ ଅସ୍ ଡିସ୍କଭର ହ୍ୱାଟ ଇଜ ଦ୍ୟାଟ୍। ତାହା କଣ ଅଟେ ଆମେ ଟିକେ ଆଜି ଆବିଷ୍କାର କରିବା। ମାନେ ଏଠାରେ ମୁଁ କହିବା ପାଇଁ ଚାହୁଁଛି, ଲେଖା ଅଛି ତାର 22 ପଦରେ ସେ ଗୋଟେ କଥା କହୁଛନ୍ତି, ଯେହେତୁ ତାହା ଯେଉଁମାନେ ପାଆନ୍ତି, ଯେହେତୁ ତାହା ଯେଉଁମାନେ ପାଆନ୍ତି, ସେ ତାହା ବୋଲିକି ସେଠି ସସ୍ପେନ୍ସ ରଖାଯାଇଛି ଆଜ୍ଞା। ସେଇ ତାହାକୁ, ଯେହେତୁ ତାହା ଯେଉଁମାନେ ପାଆନ୍ତି ସେମାନେ ଜୀବନ ପାଇବେ ଆଉ ସେମାନେ ସର୍ବାଙ୍ଗରେ ସ୍ୱାସ୍ଥ୍ୟ ଲାଭ କରିବେ। ସେଇ ତାହା ଶବ୍ଦରେ ତାକୁ ସିକ୍ରେଟ ରଖାଯାଇଛି, ଗୁପ୍ତ ରଖାଯାଇଛି। ତାହା କଣ ଆଜି ଆମେ ଆବିଷ୍କାର କରିବା ଆଜ୍ଞା। ବାଇବଲ